ଗୋଟେ ଡଙ୍ଗାରେ ଦି ଜଣ ବନ୍ଧୁ ସମୁଦ୍ର ମଝିରେ ଯାଉଥିଲେ। ହଠାତ୍ ଝଡ଼ ତୋଫାନ ଆସିଲା। ଡଙ୍ଗାଟି ଓଲଟି ଗଲା। ଦି ବନ୍ଧୁ କୌଣସି ମତେ ବଞ୍ଚିଗଲେ ଆଉ ପହଁରି ପହଁରି ଗୋଟେ ନିର୍ଜନ ଦ୍ୱୀପରେ ଲାଗିଲେ। ନିଜ ଦେଶକୁ ଫେରିବାର ଆଉ କିଛି ବି ରାସ୍ତା ନଥିଲା। ଯଦି କୌଣସି ଡଙ୍ଗା କି ଜାହାଜ ଆସେ, ତେବେ ଯାଇ ଫେରିପାରିବେ। ଜଣେ ବନ୍ଧୁ ଆର ଜଣକୁ କହିଲା, "ଚାଲ, ଆମେ ଦୁହେଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତମେ ଦ୍ୱୀପର ଏପଟେ, ମୁଁ ଦ୍ୱୀପର ସେପଟେ। ଈଶ୍ୱର ଯାହାର ବି ଡାକ ଶୁଣିବେ, ଆମେ ବଞ୍ଚିଯିବା।" ପ୍ରଥମ ବନ୍ଧୁ ଈଶ୍ୱରଙ୍କୁ ପ୍ରଥମେ କିଛି ଖାଦ୍ୟ ମାଗିଲା। କିଛି ସମୟ ପରେ ସେ ଗୋଟେ କଦଳୀ ଗଛ ଦେଖିଲା ଆଉ ମନ ଭରି ପାଚିଲା କଦଳୀ ଖାଇଲା। ଦ୍ୱୀପର ଆରପଟେ ଥିବା ତା ବନ୍ଧୁ କଥା ଭୁଲିଗଲା। ତା ପରଦିନ ସେଇ ବନ୍ଧୁ ଈଶ୍ୱରଙ୍କୁ କହିଲା, "ଏକା ଏକା ଭଲ ଲାଗୁନି, ମତେ ସ୍ତ୍ରୀଟିଏ ଦିଅନ୍ତୁ।" ଠିକ୍ ଘଣ୍ଟାଏ ପରେ ଗୋଟେ ଭଙ୍ଗା ଡଙ୍ଗା ଆସି ସେ କୂଳରେ ଲାଗିଲା ଆଉ ସେଥିରେ ଜଣେ ସ୍ତ୍ରୀ ଲୋକ ଥିଲେ, ଯିଏ ଝଡ଼ରୁ ବଞ୍ଚି ଯାଇଥିଲେ। ସ୍ତ୍ରୀଟିଏ ପାଇ ସେ ବହୁତ ଖୁସିରେ ଥିଲା। ତାପରେ ଈଶ୍ୱରଙ୍କୁ ନୂଆ ଡଙ୍ଗାଟେ ମାଗିଲା। ସତକୁ ସତ ନୂଆ ଡଙ୍ଗାଟେ ଆସି ପହଞ୍ଚିଗଲା। ସେ ତା ସ୍ତ୍ରୀ ସହିତ ଡଙ୍ଗାରେ ଗଲାବେଳେ ତା ସ୍ତ୍ରୀ ତାକୁ ପଚାରିଲା, "ତମେ କଣ ତମ ସାଙ୍ଗକୁ ଛାଡ଼ି ଦେଇଯିବ?" ସେ ଉତ୍ତର ଦେଲା, "ହଁ, ଆରେ ସେଇଟା ଅମଙ୍ଗୁଳିଆଟା। ଈଶ୍ୱର ମୋର ସବୁ ପ୍ରାର୍ଥନା ଶୁଣିଲେ, ତାର ତ ଗୋଟେ ବି ଶୁଣିଲେନି। ତାକୁ ସାଙ୍ଗରେ ନେଲେ ଏ ଡଙ୍ଗା ବି ବୁଡ଼ିଯିବ।" ତା ସ୍ତ୍ରୀ କହିଲା, "କିଏ ତମକୁ କହିଲା ଈଶ୍ୱର ତମର ସବୁ ପ୍ରାର୍ଥନା ଶୁଣିଲେ? ସେ କେବଳ ତମ ବନ୍ଧୁର ପ୍ରାର୍ଥନା ଶୁଣିଛନ୍ତି।" ସେ ଆଶ୍ଚର୍ଯ୍ୟ ହେଇ ପଚାରିଲା, "ମାନେ, ସେ କଣ ପ୍ରାର୍ଥନା କରିଥିଲା କି?" ତା ସ୍ତ୍ରୀ ଉତ୍ତର ଦେଲା, "ସେ କେବଳ ଗୋଟିଏ ପ୍ରାର୍ଥନା କରୁଥିଲେ, ହେ ଈଶ୍ୱର, ମୋ ସାଙ୍ଗର ସବୁ ପ୍ରାର୍ଥନା ଶୁଣନ୍ତୁ।" Download Moj.